ସାଙ୍ଗମାନେ ଚାଲନ୍ତୁ ଶୁଣିବା ଆଜି ଗୋଟେ ନୂଆ ଗପଟେ। ଗପଟିର ନାଁ ହେଉଛି ଅଦୃଶ୍ୟ ଡୋରି। ଥରେ ଜଣେ ଶିକାରୀ ରାଜାଙ୍କୁ ଏକ ସୁନ୍ଦର ପକ୍ଷୀ ଉପହାର ଦେଲେ। ରାଜା ତାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇଗଲେ। ସିଏ ଏକ ସୁବର୍ଣ୍ଣ ପଞ୍ଜୁରୀ ତିଆରି କରି ତା ଭିତରେ ପକ୍ଷୀଟିକୁ ରଖିଲେ। କୋଉ ଦୂର ଦୂରାନ୍ତରୁ ତା ଲାଗି ଅପୂର୍ବ ଫଳମାନ ଆଣି ତାକୁ ଖାଇବାକୁ ଦେଲେ। ରାଜା ସେ ପକ୍ଷୀ ସହିତ ଏତେ ଜଡ଼ିତ ହୋଇଗଲେ ଯେ ତାକୁ ଏତେ ଭଲ ପାଇଲେ ଯେ ସେ ସଦା ସର୍ବଦା ତାକୁ ନିଜ ପାଖରେ ରଖିଲେ। ସେ ରାଜାଙ୍କର ଗୋଟେ ପୁଅ ଥିଲା। ସିଏ ବି ମଧ୍ୟ ସେ ପକ୍ଷୀକୁ ବହୁତ ଭଲ ପାଉଥିଲା। ସିଏ ବି ସବୁବେଳେ ଆସି ସେ ପଞ୍ଜୁରୀ ପାଖରେ ବସି ଅନେକ ଗପସପ ସେ ପକ୍ଷୀ ସାଙ୍ଗରେ କରୁଥିଲା। ଦିନକର କଥା, ରାଜା ପୁଅ ତାଙ୍କ ପିତାଙ୍କୁ କହିଲେ ପକ୍ଷୀଟିକୁ ଛାଡ଼ିଦେବା। ଏହା ଶୁଣି ରାଜା ବିସ୍ମୟିତ ହୋଇ ତାକୁ ପଚାରିଲେ, କାହିଁକି? ରାଜା ପୁଅ କହିଲେ, ତା ମନ ଭଲ ରହୁନାହିଁ। ସେ ତା ପ୍ରିୟ ପରିଜନମାନଙ୍କୁ ମନେ ପକାଉଥିବ ନିଶ୍ଚୟ। ରାଜା କହିଲେ, କିଏ ବାଜେ କଥା କହୁଛୁ? ପୁଣି ଏହାକୁ ଛାଡ଼ିଲେ ବଞ୍ଚିବା କେମିତି? ସିଏ ତ ଆମର ପ୍ରାଣ ସଂଖାଳି ହୋଇସାରିଲାଣି। ଏହା ଶୁଣି ରାଜା ପୁଅ କହିଲେ, ସତ କଥା, କିନ୍ତୁ ମୁଁ ତା ଦୁଃଖ ଦେଖିପାରୁନାହିଁ। ରାଜା କ'ଣ କରିବେ ବୋଲି ଭାବି ନ ପାରି ସେ ବୃଦ୍ଧ ମହାମନ୍ତ୍ରୀଙ୍କ ପରାମର୍ଶ ଲୋଡ଼ିଲେ। ବିଜ୍ଞ ମନ୍ତ୍ରୀ କହିଲେ, ରାଜନ, ପୁଅର କଥା ମାନନ୍ତୁ। ରାଜନ, ଆପଣଙ୍କ ଭଳି ରାଜପୁତ୍ର ମଧ୍ୟ ତାକୁ ବହୁତ ଭଲ ପାଆନ୍ତି, କିନ୍ତୁ ଆପଣ ଭଳି ତାଙ୍କ ଭଲ ପାଇବାରେ ପକ୍ଷୀଟିକୁ ବାନ୍ଧି ରଖିବାର ମନୋକାମନା ନାହିଁ। କଥାରେ ଅଛି, ପ୍ରକୃତ ଭଲ ପାଇବା ମୁକ୍ତ କରେ, ବାନ୍ଧି ଦିଏ ନାହିଁ। ରାଜା ଥିଲେ ଗୁଣୀ। ମନ୍ତ୍ରୀର କଥାର ମର୍ମ ସେ ଭଲ ରକମ ବୁଝିପାରିଲେ। ତାପରେ ସେ ପକ୍ଷୀଟିକୁ ଛାଡ଼ିଦେଲେ। ପକ୍ଷୀଟି ଉଡ଼ିଗଲା। ଅନନ୍ତ ଆକାଶକୁ ସେ ଉଡ଼ିଗଲା। କିନ୍ତୁ ପରଦିନ ଫେରି ଆସି ସେଇ ରାଜାଙ୍କ କାନ୍ଧରେ ବସିଲା। ରାଜା ବିହ୍ୱଳ ହୋଇଗଲେ। ପ୍ରକୃତ ପ୍ରେମର ଅଦୃଶ୍ୟ ବନ୍ଧନର ଡୋରି ଲାଗିଯାଇଥିଲା, ଯାହା କେବେ ବି ଛିନ୍ନ ହେବ ନାହିଁ। କେମିତି ଲାଗିଲା ଗପଟେ? ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।